ହ୍ୟାଲୋ ଆଶା ସମସ୍ତେ ଭଲ ଅଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଭାଇ। ଆଜିକା ଦୁନିଆରେ ଯେଉଁ ପିଲାମାନେ କହୁନାହାନ୍ତି ନା ଭାଇ ପଦାକୁ ଯିବି, ଭାଇ ପଦା ଦୁନିଆଟା ଏତେ ଭଲ ନୁହଁ। କାହିଁକି ନା କହୁଛି ପଦା ଦୁନିଆଟା ଏତେ ଭଲ ନୁହଁ ଭାଇ। 12 ଘଣ୍ଟା ଡ୍ୟୁଟି କରି ଆସିଲା ନା ନିଜ ପ୍ୟାଣ୍ଟ ସାର୍ଟ ନିଜେ ସଫା କରିକି ଇଆଡ଼େ ସିଆଡ଼େ ପଡ଼ିଥିବ ନିଜେ ସାଇଜ୍ ସୁଆଜ୍ କରିବୁ, ରୁମ୍ ବାଗେଇବୁ। ଭାଇ ଦେଖ ମୋ ରୁମ୍କୁ, ମୁଁ ଆସିନି ଡ୍ୟୁଟିରୁ ଭାଇ ଦେଖ ମୋ ବେଡ଼୍ ସେଇଠି, ମୋ ଗାମୁଛା ପଡ଼ିଛି, ମୋ ତକିଆ ପଡ଼ିଛି, ମୋ ସାର୍ଟ ସେଠି ପଡ଼ିଛି, ମୋ ଜ୍ୟାକେଟ୍, ମୋ ବ୍ୟାଗ୍, ଏଇଠି ମୋର ଜିନିଷପତ୍ର ପଡ଼ିଛି, ମୋ ଡାଏରୀ ପଡ଼ିଛି, ଡ୍ୟୁଟି କେତେଟା ଡ୍ୟୁଟି କରିଛୁ ଏମିତି ସବୁ ଭାଇ ପଡ଼ିଛି। ଭାଇ ତୁ ଭାବୁଛୁ ନା ପଦା ଦୁନିଆଟା ଏତେ ଭଲ ନୁହଁ। ଦେଖ ଭାଇ ପଦା ଦୁନିଆ ବିଷୟରେ ତୁ ଭାଇ କହୁଛୁ ପଦାରେ ପଇସା ଭଲ ଇନକମ୍, ମାନୁଛି ଭାଇ ପଦାରେ ପଇସା ଅଧିକା, ଭାଇ ସବୁ କିଛି ପଦାରେ ଅଛି, ପଇସା ବି ଅଧିକା ମିଳିବ ଭାଇ। ଭାଇ ଯେଉଁ ବାପା ମା ନା ଭାଇ ଯେ ଘରେ ଥାନ୍ତୁ ନା ଏଇଭଳିଆ ସବୁ ଜିନିଷ ବି ପଡ଼ିଥାନ୍ତା, ମା ସାଇଜ୍ କରିଥାନ୍ତା କି ନିଜ ପ୍ୟାଣ୍ଟ ସାର୍ଟ ମା ଭାଙ୍ଗିକି ରଖିଥାନ୍ତା, ନିଜେ ବାଡ଼ିକି ଦେଇଥାନ୍ତା, ନିଜ ମା ବାଡ଼ିକି ଦେଇଥାନ୍ତା ଖାଇଥାନ୍ତୁ। ଭାଇ ଦେଖ ଭାଇ ପଦା ଦୁନିଆଟା ତୁ ଭାବେନି ଏତେ ସହଜ ବୋଲି, ପଦା ଦୁନିଆରେ ଭାଇ ଏତେ କଷ୍ଟ ଭାବୁଛି। ଏତେ ପଦା ଦୁନିଆଟା ଭାରି ସହଜ ଭାଇ। ପଦାକୁ ଯିବି, ପଇସା ଇନକମ୍ କରିବି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମୁଁ ଭଲ ଭଲ ଜିନିଷ କିଣିବି, ମୋ ଲାଇଫ୍ ଆଗକୁ ବଢ଼ିବି। ଭାଇ ସେଇଟା ପଦା ଦୁନିଆଟା ଏତେ ବି ଭାବେନି ଭାଇ ଭଲ ଦୁନିଆ ବୋଲିକି। କାହିଁକି କହୁଛି ଭାଇ ଦେଖ ଭାଇ ମୁଁ ଏ ଡ୍ୟୁଟି ଆସି ମୋ ପ୍ୟାଣ୍ଟ ସାର୍ଟ ସବୁ ଏମିତି ସବୁ ପଡ଼ିଛି ଭାଇ। ପୁଣି ସବୁ ସାଇଜ୍ ସୁଆଜ୍ କରିବି, ବେଡ଼୍ ସାଇଜ୍ କରିବି, ତାପରେ ଶୋଇବି। ଯଦି ଏତିକି ମୋ ଘରେ ଥାନ୍ତି ନା ମାମା ସବୁ ସାଇଜ୍ କରି ରଖିଥାନ୍ତା, ମୁଁ ଆରାମସେ ବି ଶୋଇଥାନ୍ତି। ଭାଇ ପଦାରେ ପଇସା କମେଇଲେ ନା ଭାଇ ସବୁ ସହିବାକୁ ପଡ଼ିବ। କାମ ଉପର ଗାଳି ଭାଇ ସମସ୍ତ, ଏଟା କଲୁନୁ ସେଟା କଲୁନୁ। ଭାଇ ବାପା ମା ବିପଦ କହିଦେଲା ନା ମୋତେ କହୁଛ ଇଏ କହୁଛ, ମୁଁ ପଦା ରାଗିକି ପଳେଇବି। ଭାଇ ପଦା ଆସିଲେ କ'ଣ ଅଛି ଭାଇ, ମାନୁଛି ସହର ଏରିଆରେ ପଇସା ଭଲ ଅଛି, କିନ୍ତୁ ବାପା ମାଆଙ୍କ ହାତ ରନ୍ଧା, ତାଙ୍କ ସ୍ନେହ ମମତା ଭାଇ ପଦାରେ ନାହିଁ, କି କେଉଁ ସାଙ୍ଗସାଥିର ମଜାମସ୍ତି ପାଇଁ ପଦାରେ ନାହିଁ। ଭାଇ ଗୋଟେ ରୁମ୍ରେ ଏକା ରହିବା ଭାଇ କେତେ କଷ୍ଟ। ଏଇ ରୁମ୍ରେ କେହି ନାହାନ୍ତି, ଆମେ 2ଟା ପିଲା ଥିନୁ। ଏଇ ବେଡ଼୍ରେ ମୋର ସାଙ୍ଗ ଥିଲା ଗୋଟେ ଅବଶ୍ୟ ବୋଲି, ସିଏ ପଳେଇଛି ଭାଇ, ଏକା ଅଛି। ଏଇ ବେଡ଼୍ରେ ମୁଁ ଏକା ଶୋଉଛି ଭାଇ, ଏକା ଏଇ ରୁମ୍ରେ ଶୋଉଛି। ରାତି ହେଲେ ବି ଯେତେବେଳେ ନିଦ ଭାଙ୍ଗୁଛି ନା ଭାଇ ଏକା ବସିଛି। ଭାଇ ମୋ ସାଥିରେ କେହି ଗପିବାକୁ ନାହାନ୍ତି, କେହି ବସିବାକୁ ନାହାନ୍ତି। କାହିଁକି ବସିବାକୁ କେହି ନାହାନ୍ତି ଭାଇ, ରୁମ୍ରେ ଏକା ଅଛି ନା ଭାଇ। କିଏ ଆସିବ ଏଇ ରୁମ୍କୁ ରାତି ଅଧରେ? ଭାଇ ସକାଳ ହେଲେ କମ୍ପାନୀକି ଯିବୁ, ଡ୍ୟୁଟି କରିତେ, ଫେରେ ଭାଇ ସକାଳ ହେଲେ ସକାଳୁ ଡ୍ୟୁଟି ଯିବୁ, ସନ୍ଧ୍ୟା ହେଲେ ଭାଇ ରୁମ୍କୁ ଆସିବୁ। ଭାଇ ପୁଅ ଲାଇଫ୍ଟା ଏଇଆ। ତୁ ଭାବିନି ଭାଇ ଜୀବନରେ ଭାଇ ତୁ ଯେଉଁ ମାନେ